ମୁଁ ସୁସ୍ମିତା ଦାସ। ଏଇଠି ଗୋଟେ ନୂଆ ଭଜନ, ଯାଜପୁର ଜଗନ୍ନାଥ ମନ୍ଦିରରେ ଗୋଟେ ନୂଆ ଭଜନ ସୁଟିଂ ହେଇଛି ଆମର। ସେଥିରେ ସୁନ୍ଦର ଅଭିନୟ କରିଛନ୍ତି ମୋର ପୁଅ ସାଇ ବିଘ୍ନେଶ ଦାସ ସାଇ। ଦେନ୍ ଆଗକୁ ଆହୁରି ଗୋଟେ ମୁଭି, ସର୍ଟ ମୁଭି ଆସୁଛି, ସ୍ୱପ୍ନା ସୁନ୍ଦରୀ, ମଧୁର କଥା ଟିଭି ଚ୍ୟାନେଲରେ। ନିର୍ଦ୍ଦେଶନା ଆଣ୍ଡ କ୍ୟାମେରା ଆମର ବାପୁ କରିଛନ୍ତି। ନମସ୍କାର। ମୁଁ ପ୍ରିୟଙ୍କା, ଆପଣମାନଙ୍କୁ ସ୍ୱାଗତ କରୁଛି ମଧୁର କଥା ଟିଭିକୁ। ଆଜି ଯାଜପୁରରେ ଜଗନ୍ନାଥ ମନ୍ଦିରରେ ଗୋଟେ ବଢ଼ିଆ ଜଗନ୍ନାଥ ଭିଡ଼ିଓଟି ସୁଟିଂ ହେଉଛି। ତା ଦେହରେ ମୁଁ ଝିଅ କ୍ୟାରେକ୍ଟର କରିଛି। ମୁଁ ଆପଣଙ୍କର ଅତି ପରିଚିତ ବିଷ୍ଣୁନନା। ଆପଣମାନେ ଢେର ସାରା ଦେଖିଛନ୍ତି ମୋର ମଧୁର କଥା ଟିଭିରେ ବହୁତ ଫିଲ୍ମ। ଆଜି ମଧ୍ୟ ଗୋଟେ ନୂଆ ଭଜନ ଆମେ ନେଇ ଆସୁଛୁ। ଭଜନଟି ହେଉଛି, ଜଣେ ଅନ୍ଧ, ତା ଜୀବନ ଭିତରେ ସିଏ କେବେ ଖରା ଦେଖିନି କି ଛାଇ ଦେଖିନି କି ତାରା ଦେଖିନି କି ଜହ୍ନ ଦେଖିନି। ସେ କେବଳ ଭଗବାନଙ୍କୁ, କାଳିଆ ସାଆନ୍ତକୁ ତାର ନିଜର ଜୀବନ ଭିତରେ ସର୍ବସ୍ୱ ମନେ କରିଛି। ଜଗନ୍ନାଥଙ୍କୁ ସୁନ୍ଦର ବୋଲି ଭାବିଛି। ଏ ଦୁନିଆଟାର କେବଳ ଶ୍ରେଷ୍ଠ ହେଉଛି ଜଗନ୍ନାଥ, ତା ପାଇଁ ସବୁକିଛି। ଏଇ ଭଜନଟି ଗୋଟେ ଡବଲିଂ ଅଭିନୟ ରହିଛି। ୟାକୁ ଆମର ନିର୍ଦ୍ଦେଶନା ଦେଇଛନ୍ତି ବାପୁ ଆଉ କ୍ୟାମେରା ମଧ୍ୟ ବାପୁ। ଯାଉ, ଆମେ ଆଶା କରୁଛୁ ଆପଣମାନେ ଏ ଭଜନକୁ ସମସ୍ତେ ଦେଖନ୍ତୁ ମଧୁର କଥା ଟିଭି। ମଧୁର କଥା ଟିଭିର ଗୋଟେ ନୂଆ ଭଜନ, ନୂଆ ଭେରାଇଟିର ଭଜନ। ଆ ଦେହରେ ମୋର ପୁଅ ସାଇ ବିଘ୍ନେଶ ପୁଅ ରୋଲ୍ କରିଛି ଏବଂ ଏ ଭଜନଟି ଅତି ସୁନ୍ଦର ଏବଂ ମନକୁ ଜିତିଲା ଭଳିଆ ଭଜନ ହେଇଛି। ଏହାକୁ ସମସ୍ତେ ଦେଖନ୍ତୁ ଏବଂ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନିର୍ଦ୍ଦେଶନା ଏବଂ କ୍ୟାମେରା ବାପୁ କରିଛନ୍ତି, ସେଥିପାଇଁ ସେ ବହୁତ ସୁନ୍ଦର କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।